ଲକ୍ଷେ ରାଜାର ମୌଡ଼ମଣି ଶ୍ରୀଜଗନ୍ନାଥ ଶ୍ରୀମନ୍ଦିରର ମହାପ୍ରଭୁ ତାଙ୍କ ପାଇଁ କେତେ ସେବା କେତେ ନୀତି ସତେବା ଖଞ୍ଜା ଯାଇଛି ପାଟମନ୍ତ୍ରୀଙ୍କର ସେବା ତାଙ୍କ ପାଇଁ ଯୁଗ ଯୁଗରୁ ରାଜାରାଜୁଡ଼ା ଶାସନ ସମୟରୁ ମହାପ୍ରଭୁଙ୍କ ପାଇଁ ଖଞ୍ଜି ଦିଆଯାଇଛି ଏହି ସେବା କାର୍ଯ୍ୟ କିନ୍ତୁ ଏବେ ଶ୍ରୀମନ୍ଦିରରେ ପ୍ରଚଳିତ ଅନେକ ସେବାକୁ ବନ୍ଦ କରିଦିଆଗଲାଣି ପ୍ରଶାସନିକ ସଂସ୍କାର ନାଁରେ ଏହିସବୁ ସେବାକୁ ବନ୍ଦ କରିଦିଆଯାଇଛି ତେବେ ସମୟ ସହିତ ତାଳ ଦେଇ ବନ୍ଦ ହୋଇଯାଇଥିବା କେତୋଟି ସେବାକୁ ପୁନଃ ପ୍ରଚଳନ କରିବାରେ କେବେ ବି ପ୍ରଶାସନ ଦୃଷ୍ଟି ଦେଉନି 1990 ଠାରୁ ଶ୍ରୀମନ୍ଦିରରେ ପ୍ରଚଳିତ ଅନେକ ସେବାକୁ ବନ୍ଦ କରିଦିଆଯାଇଛି ପ୍ରଶାସନ ଶ୍ରୀମନ୍ଦିର ସଂସ୍କାର ନାଁରେ ଅପସଂସ୍କାର କରି ଚାଲୁଥିବା ବେଳେ ଏଭଳି ସେବାକୁ ବନ୍ଦ କରିବା ସାଧାରଣତଃ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି ଶ୍ରୀମନ୍ଦିର ସ୍ୱତଲିପି ପ୍ରସ୍ତୁତି ସମୟରେ 1952 ମହାପ୍ରଭୁଙ୍କର 119 ପ୍ରକାର ସେବା ଲିପିବଦ୍ଧ କରାଯାଇଥିଲା ମହାପ୍ରଭୁଙ୍କର ବେହେରାକରଣ ସେବାକୁ ପୁନଃ ପ୍ରଚଳନ କରାଯିବା ପରେ 1988 ଏହି ସେବା ସଂଖ୍ୟା ବୃଦ୍ଧି ପାଇଥିଲା 120କୁ ସେହିପରି ଶ୍ରୀମନ୍ଦିର ପରିଚାଳନା ପାଇଁ 1951 ନିର୍ଦ୍ଧାରିତ ବ୍ୟୟ ଅଟକଳ ଏବେ ବହୁ ଉର୍ଦ୍ଧ୍ୱରେ ପହଞ୍ଚିଥିଲେ ମଧ୍ୟ ସେବା ଓ ନୀତି ପ୍ରତି ପ୍ରଶାସନ ଆଦୌ ଦୃଷ୍ଟି ଦେଉନି ଫଳରେ ଏବେ ସୁଦ୍ଧା 26 ସେବା ବନ୍ଦ ହୋଇଗଲାଣି ଏବଂ ବର୍ତ୍ତମାନ ଶ୍ରୀଜଗନ୍ନାଥଙ୍କ ପାଖରେ 94 ସେବା ପ୍ରଚଳନ ଅଛି ଦେବଦାସୀ ଗୀତଗୋବିନ୍ଦ ବୀଣାକାର ବିଭିନ୍ନକରଣ ସେବା ବ୍ରାହ୍ମଣ ସେବା ଭିତର ଗାୟଣୀ ସମ୍ପ୍ରଦାୟ ମାଦେଲି ଭଳି ସେବାଗୁଡ଼ିକ କେବେଠାରୁ ବନ୍ଦ ହୋଇଗଲାଣି ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଜଗନ୍ନାଥଙ୍କର ଅତି ପ୍ରିୟ ବା ମହାନ ସେବା ଗୀତଗୋବିନ୍ଦ ସେବା ଦୀର୍ଘ 36 ହେବ ବନ୍ଦ ହୋଇ ପଡ଼ିଥିଲେ ମଧ୍ୟ ଏ ସମ୍ପର୍କରେ କେହି ବି ଥରୁଟିଏ ଚେଷ୍ଟା କରୁନାହାନ୍ତି ଗତ 2005 ଠାରୁ ଶ୍ରୀମନ୍ଦିରରେ ସଂସ୍କାର ଏବଂ ଶ୍ରୀମନ୍ଦିରର ପରିଚାଳନା ପାଇଁ ଅତିରିକ୍ତ ଶାସନ ସଚିବ ପାହ୍ୟାର ଜଣେ ପ୍ରଶାସକଙ୍କୁ ନିଯୁକ୍ତି ଦିଆଯାଇଛି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପଦବୀଟିଏ ସୃଷ୍ଟି କରାଯାଇ ଉକ୍ତ ଅଧିକାରୀଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି ମହାପ୍ରଭୁଙ୍କ ସେବାରେ ଏଭଳି ଅନିୟମିତତା ଦେଖାଦେବା ଭକ୍ତମାନଙ୍କ ହୃଦୟରେ ନିଶ୍ଚିତ ମାନସିକ ଆଘାତ ଦେଉଛି ବ୍ୟୁରୋ ରିପୋର୍ଟ ଏଇ ଓଡ଼ିଶା